ନମସ୍କାର, ବ୍ଲଗ୍ସ କର୍ଣ୍ଣରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ପ୍ରସ୍ତୁତ କରିବା। ଆଜିର ରେସିପିରେ ପୁରୀ ମନ୍ଦିରର କାନିକା ପ୍ରସ୍ତୁତ କରିବା। ଆମେ ତ ପୁରୀ ମନ୍ଦିର ପରି କାନିକା ପ୍ରସ୍ତୁତ କରିପାରିବାନି, ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି ଗୁଡ଼, କିସମିସ୍, କାଜୁ, ଚାଉଳ। ଆଉ ମସଲା ପାଇଁ ନେଇଛି କିଛି ମରିଚ, ଲବଙ୍ଗ, ଜିରା, ତେଜପତ୍ର ଆଉ ଡାଲଚିନି, ଜାଇଫଳ, ଗୁଜୁରାତି। ଏସବୁକୁ ଆମେ ହେମଦସ୍ତାରେ କୁଟି ଗୁଣ୍ଡ କରିଦେବା। ଦେଖନ୍ତୁ, ଜାଇଫଳକୁ ଆମେ ଅଳ୍ପ ଟିକେ ପକେଇବା। ଜାଇଫଳ ଗୋଟେ ପକେଇବାନି, ଟିକେ ଭାଙ୍ଗିକିରି ଅଳ୍ପ ଟିକେ ପକେଇ ଗୁଣ୍ଡ କରିବା। ଏବେ ଚାଉଳରେ ଆମେ ପାଣି ଦେଇଦେବା। ଚାଉଳରେ ପାଣି ଦେଇ ତାକୁ କିଛି ସମୟ ବତୁରେଇ ଦେବା। ମୁଁ ହେମଦସ୍ତାରେ ମସଲା ତକ ଦେଇ, ଦେଖନ୍ତୁ, ଜାଇଫଳ ଏତିକି ଟିକେ ଦେବେ, ମସଲା ତକ ପକେଇ ତାକୁ କୁଟିଦେବି। ଦେଖନ୍ତୁ, ହେମଦସ୍ତାରେ ଏମିତି ମସଲା ତକ କୁଟିଦେବା। କେତେ ସୁନ୍ଦର ମସଲା କୁଟି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ମୁଁ କାନିକା ପାଇଁ ଗୋଟେ ମାଟି ପାତ୍ର ନେଇଛି। ସେ ମାଟି ପାତ୍ରରେ କିଛି ପାଣି ଦେଇଦେବା, ତାକୁ ଗରମ ହେବାକୁ ଛାଡ଼ିଦେବା। ପାଣି ଗରମ ହେଇଗଲାଣି, ଦେଖନ୍ତୁ। ଆ ଦେହରେ ତେଜପତ୍ର ପକେଇଦେବା ଆଉ ଗୋଟେ ଚାମଚ ଘିଅ ପକେଇଦେବା। ଘିଅ ପକେଇ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଚାଉଳକୁ ପକେଇଦେବା। ଏବେ ଚାଉଳକୁ ପକେଇ ପକେଇ ତାକୁ ଘୋଡ଼େଇ ଦେବା। ମନ୍ଦିରର ରୋଷେଇରେ ଚଟୁ ବାଜେନି, ମୁଁ ସେଥିପାଇଁ ଚଟୁ ୟୁଜ୍ କରୁନି। ଦେଖନ୍ତୁ, ଭାତ କେତେ ସୁନ୍ଦର ମଜାରେ ଫୁଟି ଆସିଲାଣି। ତାକୁ ଆଉ ଟିକେ ଘୋଡ଼େଇ ଦେବା। ଏଥିରେ ଆମେ ଗୁଡ଼ ପକେଇଦେବା। ଗୁଡ଼ 2 ଚାମଚ ମୁଁ ଦେଇଛି। ଗୁଡ଼ 2 ଚାମଚ ପକେଇଦେବା। ଏବେ କୁଟି ରଖିଥିବା ମସଲାକୁ ସେଥିରେ ପକେଇଦେବା। କୁଟି ରଖିଥିବା ମସଲା ସବୁ ପକେଇ ଆଉ ଥରେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଭାତ କେତେ ସୁନ୍ଦର ମଜାରେ ଫୁଟିଲାଣି। ସେଥିରେ କିସମିସ୍, କାଜୁ ପକେଇ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର କାନିକା। ଏବେ ସେଥିରେ ଗୋଟେ ଚାମଚ ଘିଅ ପକେଇ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କାନିକା ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଆମେ ସର୍ଭ କରିବା। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ କମେଣ୍ଟ ବକ୍ସରେ ଲେଖିକିରି ଜଣେଇବେ।